Hello friends, welcome to our channel Success Through Success। ତ ଆଜି ଆମେ କ'ଣ କରିବା ଦେଖ, ଆମର ଯେଉଁ କ୍ଲାସ୍ ଟେନ୍ଥର ଯେଉଁ ଆମର ସାହିତ୍ୟ ବହିର ଯେଉଁ ଗଳ୍ପ ବିଭାଗ ଅଛି, କାଠ ବିଷୟର ଆମେ ଏମ୍ସିକ୍ୟୁ ଉତ୍ତର, ଏମ୍ସିକ୍ୟୁ ଡିସ୍କସନ୍ କରିବା। ତ ସମସ୍ତଙ୍କୁ କହି ରଖେ ଯେ ଉକ୍ତ କ'ଣ କହିଛି, ଗଳ୍ପ ବିଭାଗରେ କ'ଣ କୁହାଯାଇଛି? ଉକ୍ତ ବିଭାଗରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଭାଷାରେ ପଡ଼ିବ ନାହିଁ। କେବଳ ଶିକ୍ଷୟିତ୍ରୀମାନଙ୍କୁ ଦେଖ ମାନେ ଏଇଟାର କ'ଣ, ଏଇ ଯେଉଁ ଆମର କାଠର ବା ଆମର ଯେକୌଣସି କାଠ ହଉ ଅବା ଯେକୌଣସି ଆମର ଗଳ୍ପ କିମ୍ବା ଏକାଙ୍କିକା ହଉ, କେଉଁଥିରୁ ମଧ୍ୟ ଆମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ ନାହିଁ। କେବଳ ଏମ୍ସିକ୍ୟୁ ଆସିବ। ବୁଝାପଡ଼ିଲା ତ? ତ ଏଇଟା ଗୋଟେ ସୁବିଧା ହେଲା। ତାପରେ ଦେଖ, ଆମେ ଡିସ୍କସନ୍ କରିବା। ଦେଖ, ଆଜିର ଟପିକ୍ ଦେଖ। ଦେଖ, କାଠର ପ୍ରଥମ ପ୍ରଶ୍ନ କ'ଣ କହିଲା? ପ୍ରଥମ ପ୍ରଶ୍ନ କ'ଣ କହିଲା ରେ? ଦେଖ, କାଠ ଗଳ୍ପଟିରେ ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କେବେ କରିଥିଲେ ନା 1913 ଜୁନ 26ରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1913 ଜୁନ 26। ଦେନ୍ ଦେଖ, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ରେ? ଗୋଟାଏ ଆଳୁ କି ନା, ହାଇଦ୍ରାବାଦ କି ନା, ଆକାଶ ଫୁଲ କି ନା, କେଉଁଟା ପାଇଁ? ଆଣ୍ଟି ରୋମାଣ୍ଟିକ୍ ପାଇଁ। କେଉଁଟା ପାଇଁ? ଆଣ୍ଟି ରୋମାଣ୍ଟିକ୍ ପାଇଁ। ଦେନ୍ ଦେଖିବା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଓ ଶଠତା ପ୍ରକଟିତ ହୋଇଛି। ତାପରେ କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରକାଶିତ ହୋଇଛି? ନିମ୍ନ ବର୍ଗ ଲୋକଙ୍କର କେଉଁ ସ୍ୱଭାବ ନା ସରଳତା ଓ ସ୍ୱାଭିମାନ। ତାପରେ ବହୁ ତର୍କ ବିତର୍କ ପରେ କାଠ କେଉଁଥିରୁ କିଣିବାର ନିଷ୍ପତ୍ତି ହେଲା? କାଠ କେଉଁଠୁ କିଣା ବୋଲି କୁହାହେଲା ନା ଗୋଦାମରୁ। କେଉଁଠୁ ହେଲା? ଗୋଦାମରୁ କାଠ କିଣାଗଲା। ତାପରେ ଆସିଲା, କେତେ କୁଇଣ୍ଟାଲ କାଠ ଅଣାଗଲା? କେତେ କୁଇଣ୍ଟାଲ କାଠ ଅଣାଗଲା ନା 2 କୁଇଣ୍ଟାଲ କାଠ ଅଣାଗଲା। କାଠଗଡ଼ଟି କିପରି ଥିଲା ରେ? କାଠଗଡ଼ଟି କେମିତି ଥିଲା? ପୁରୁଣା ଥିଲା। କାଠଗଡ଼ଟି ପୁରୁଣା ଥିଲା। ତାପରେ କ'ଣ କହିଲା? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି ନା ଜଙ୍ଗଲ ରାଜ୍ୟର ଲୋକ ବୋଲି ଲେଖକ ନିଜକୁ କହିଛନ୍ତି। ତାପରେ ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଆରାମ ଚେୟାର ତିଆରି କରିବ ନା, ଖଟ ତିଆରି ହେବ ନା, କବାଟ ତିଆରି ହେବ ନା, ଘର ପଙ୍ଖା କଳା ହେବନି। ତାପରେ କାଠଗଣ୍ଡିକୁ କିଏ ଚିରିବ? ନିଜେ ଲେଖକ କି ନା, ତାଙ୍କ ପୁଅ କି ନା, ତାଙ୍କ ଚାକର କି ନା, କିଏ? ଆଦିବାସୀ କାଠ ଚିରାଳି। ତାପରେ କ'ଣ ଦେଲା? ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ତାଙ୍କ ଖବରକାଗଜରୁ ପଢ଼ିଥିଲେ ଯେ ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା ନା କାଠ ଚିରାଳିକୁ ଦେଖି, କାଠ ଚିରାଳି ଆସିବା ଦେଖିକି ସେ ଭୁକି ଉଠିଲା। ତାପରେ ଆସିଲା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ। କାଠ ଚିରାଳିକୁ ଲେଖକ କ'ଣ କହିଥିଲେ? Very very important. କାଠ ଚିରାଳିକୁ ଲେଖକ କ'ଣ କହିଥିଲେ ରେ? କାଠ କାଟିବୁ ବାବୁ କହିଥିଲେ ନା, କାଠ ବିକିବୁ ବାବୁ କହିଥିଲେ ନା, କାଠ ଦବୁ ବାବୁ କହିଥିଲେ ନା, କାଠ ପୋଡ଼ିବୁ ବାବୁ ବୋଲି କହିଥିଲେ? ଦେଖ, ଏଇଟାର ଟ୍ରିକ୍ କେମିତି ଜାଣିବ? କାଠ ଚିରାଳି କାଠ କାଟିବାକୁ ଆସିଥିଲା, ତ କାଠ ବିକିବୁ ବାବୁ ବୋଲି କହିନଥିବ କେବେ। କାଠ ଦବୁ ବାବୁ ବୋଲି କେବେ କହିନି। କାଠ ପୋଡ଼ିବୁ ବାବୁ ବୋଲି କେବେ କହିନି। ତ କ'ଣ କହିଛି? କାଠ କାଟିବୁ ବାବୁ। ଲେଖକ କାଠ କୋଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। ତାପରେ 15 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖ। କାଠ କଟାଳିର ଗଳା ସ୍ୱର ଅନୁଧ୍ୟାନ କରି ଲେଖକ କି ଉତ୍ତର ଦେଲେ? ତାଙ୍କ ଗଳା ସ୍ୱରକୁ ଅନୁଧ୍ୟାନ କରି ଲେଖକ ଉତ୍ତର କ'ଣ ଦେଇଥିଲେ? କ'ଣ କହିଥିଲେ? ନାଁରେ କାଠ କାଟିବିନି ନା କହିନଥିଲେ। ଆଗରେ ଦେଖ ନା, ଫେରିଯା ନା, କ'ଣ କହିଥିଲେ? ହଁ ହଁ, କାଠ କାଟିବି। ହଁ ହଁ, କାଠ କାଟିବି। ତାପରେ ଦେଖ, କାଠ ଗୋଦାମରେ କୁଇଣ୍ଟାଲକୁ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା। ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଲେ? ନା, 4 ଅଣା ଦେବେ ବୋଲି କହିଲେ। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ କେତେ ଦେବାକୁ କହିଲା? ନା, 3.5 ଦେବା ପାଇଁ କହିଲା। କେତେ ଦେବା ପାଇଁ କହିଲା? 3.5 ଦେବା ପାଇଁ କହିଲା। କେତେ ଦେବା ପାଇଁ କହିଲା? 3.5 ଦେବା ପାଇଁ କହିଲା। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ନା, ପଇସା ତତେ ଶସ୍ତା ହୋଇଛି ବୋଲି ତାକୁ ରାଗିକି କହିଥିଲେ। ତାପରେ ଦେଖ, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କାଠୁରିଆ କ'ଣ ଘୋଡ଼ି ହୋଇଥିଲା କି? ଶାଲ ନା, ଶାଲ କି ନା, ଚଦର ନା, କନ୍ଥା ନା, ନାଲି ଶାଢ଼ୀ? ଏଇଟା କ'ଣ ହବ? କାଠୁରିଆ କ'ଣ ଘୋଡ଼ି ହେଇଥିଲା? ଶାଲ ଘୋଡ଼ି। କ'ଣ ଘୋଡ଼ି ହେଇଥିଲା? କାଠୁରିଆ କ'ଣ ଘୋଡ଼ି ହେଇଥିଲା ରେ? ନା, କାଠୁରିଆ ଶାଲ ଘୋଡ଼ି ହେଇଥିଲା। ତାପରେ ଦେଖ, କାଠ କଟା ହୋଇ କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ନା, ଶୀତ ଋତୁ ଥିଲା। କାଠ କଟୁଥିବା ସମୟରେ କି ଋତୁ ଥିଲା ରେ? ଶୀତ ଋତୁ। ଲେଖକ କାଠୁରିଆକୁ ଶୁଣି ଡରି ଡରି ଡରିଗଲେ କ'ଣ ପାଇଁ? ନା, ତାଙ୍କୁ କାଠ ଭାବିବା କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିଦେବ। ମାନେ ସେ ଯେଉଁ କୁରାଢ଼ୀଟା ଧରି କାଠ ଛେଲଉଛି, ଲେଖକଙ୍କୁ ଆଡ଼େ କାଠୁରି କାଠ ବୋଲି ଭାବିବ ଆଉ ଛିଦବ ବୋଲି ଭାବିଲେ। ତାପରେ ଦେଖ, ତ ମନେ ରଖିବ ତ। ଦେଖିବା, ଦେଖ, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ସେ ଅତି ଦୁର୍ବଳ ଥିଲା ବୋଲି ନା, ମୋଟା ସୋଟା ଥିଲା ନା, ପତଳା ଥିଲା ନା, କ'ଣ? ବୟସ ଓ ଚେହେରା ଯୋଗୁଁ। ତାପରେ କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା କି ନା, ଝାଉଁ କି ନା, ଅସନ କି ନା, କ'ଣ? କୋଉ କାଠ? ଧ କାଠ। କୋଉ କାଠ? ଧ କାଠ। ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କହିଥିଲେ? କୁରାଢ଼ୀ ହାତ ଭାଙ୍ଗିବ ନା, ହାତର ହାଡ଼ ଭାଙ୍ଗିବ ନା, କୁରାଢ଼ୀ ବେଣ୍ଟ ହୁଗୁଳିବ ନା, କ'ଣ? ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ଲେଖକ କାଠକୁ ଛୋଟ ଛୋଟ ଗଣ୍ଡ କରିବାକୁ କହିଲେ କାହିଁକି? କ'ଣ ପାଇଁ କହିଲେ? ଇମ୍ପୋର୍ଟାଣ୍ଟଟା ନା। କ'ଣ, ଛୋଟ ଛୋଟ ଭଲ ଜଳିବ ବୋଲି କି ନା, ଧୂଆଁ ଦିଆଯିବ ବୋଲି ନା, ଖତ ହେବ ନା, କ'ଣ? ଚୁଲି ସାନ ହୋଇଥିବାରୁ। ତାପରେ ଦେଖ, କାଠୁରିଆର ଘର କେଉଁଠି? ଏଇଟା ତ ପୁରା ଇଜି, ଯିଏ ବି କହିଦେବ। କେଉଁଠୁ? ମୟୂରଭଞ୍ଜର ବେତନଟୀ ପାଖରେ। କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିଲେ? ନା, ତାର 2 ପୁଅ ଆଉ ଆଗ ଥିଲା, ମାନେ ଯେଉଁ ଆଗ ସ୍ତ୍ରୀ, ତାଙ୍କ 2 ଜଣ ଗୋଟେ ଥରରେ ମରିଗଲେ ବୋଲି ସେ କହିଲେ। ତାପରେ ଦେଖ, କାଠୁରିଆର ଜମି କିଏ ନେଇଗଲେ? ଇମ୍ପୋର୍ଟାଣ୍ଟ। କାଠୁରିଆର ଜମି କିଏ ନେଇଗଲେ? ହାଟୁଆ ନେଲେ। ଧନୀ ନାହିଁ କି ସଉଗା, ଜମିଦାର ନାହିଁ କି ସଉଗାର ନାହିଁ, କିଏ ନେଇଗଲେ? ହାଟୁଆ ନେଇଗଲେ। ତାପରେ ଲେଖକ ରୁଟି 2 ଖଣ୍ଡର ଦାମ କେତେ ଦେବେ ବୋଲି କହିଲେ? ଲେଖକ ରୁଟି ଖଣ୍ଡର ଦାମ କେତେ ଦେବେ ବୋଲି କହିଲେ? ରୁଟି 2ଟାର ଦାମ 4 ଅଣା ଦେବେ ବୋଲି କହିଲେ। ତାପରେ ଦେଖ, ଦେଖ, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ନା, ଅସରପା ଚଢ଼ି ଯାଇଥିବା ବାସି ରୁଟିକୁ। କାଠୁରିଆ କେମିତି ରୁଟି ଚୋବାଇଲା? କାଠୁରିଆ ରୁଟିକୁ କ'ଣ ପାଣିରେ ବତୁରେଇ ନଥିଲା କି ଚିନି ସାଙ୍ଗରେ ନାହିଁ କି ଗୁଡ଼ ସାଙ୍ଗରେ ନାହିଁ, କ'ଣ କରିଥିଲା? ନା, ପାମ୍ପଡ଼କୁ ଚୋବାଇଲା ପରି ମଡ଼ମଡ଼ କରି ଚୋବାଇ ଦେଲା। ତାପରେ ଦେଖ, କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ଜଗି ବସିଲେ, ଜଗିଥିଲେ? କାଠୁରିଆ କାଟିଲା ବେଳେ ଲେଖକ କାହିଁକି ଜଗି ବସିଲେ? ନା, ଠକିଦେବ ବୋଲି। ଲେଖକଙ୍କ ଚାକରର ନାମ କ'ଣ? ଇମ୍ପୋର୍ଟାଣ୍ଟ। ଲେଖକଙ୍କ ଚାକରର ନାମ ହେଉଛି ଚୈତନ୍ୟ। ଏଇଟା ଦୁଇଟା ମନେ ରଖିବ। ଲେଖକର ଚାକର ନାଁ ହେଉଛି କ'ଣ? ଚୈତନ୍ୟ। ଚାକରର ନାଁ ହେଉଛି କ'ଣ ରେ? ଚୈତନ୍ୟ। କୁକୁର ନାଁ କ'ଣ? ଲେଖକର କୁକୁର ନାଁ ହେଉଛି କ'ଣ? ମୋତି। ଯାହା ପଡ଼ିଲା ଦେଖ। ତାପରେ ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା ନା କ'ଣ? ମାଛ କଷା ନା ଆଳୁ କଷା ନା ପୋଟଳ କଷା କି ନା କ'ଣ? ମାଉଁସ କଷା। କ'ଣ? ମାଉଁସ କଷା। କାଠୁରିଆ କାଠ କାଟିଲା ବେଳେ ପାଟିରୁ କି ଶବ୍ଦ ବାହାରୁଥିଲା? କାଠୁରିଆ କାଠ କାଟିଲା ବେଳେ ପାଟିରୁ କ'ଣ ବାହାରୁଥିଲା? ଗଁ ଗଁ ନା ସଁ ସଁ ନା କଁ କଁ ନା କ'ଣ? ଏ ଏ ଶବ୍ଦ ବାହାରୁଥିଲା। ଦେନ୍ ଦେଖ, କାଠୁରିଆ କିପରି ଗ୍ରନ୍ଥିଳ ଶିରାକୁ କାଟୁ ଶିରାଳ କାଠକୁ କାଟୁଥିଲା ନା ସେ ପଇସା ମିଳିବ, ତେଣୁ ଅତି ଆଗ୍ରହର ସହ କାଟୁଥିଲା। କାଟୁରିଆ କେତେ ସମୟ ଧରି ମଧ୍ୟରେ ଅଧା ଅଧି କାଠ କାଟିଦେଲା? ନା ପାଖାପାଖି ପ୍ରାୟ 1.5 ଘଣ୍ଟାରେ ଅଧା ଅଧେଇ କାଟିଥିଲା। ତାପରେ ଆଇଲା ଗୋଟେ ଇମ୍ପୋର୍ଟାଣ୍ଟ MCQ। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ନା ତୋରାଣୀ କଂସାଏ। ଖାଲି ତୋରାଣୀ ନାହିଁ, କ'ଣ? ତୋରାଣୀ କଂସାଏ। କାଠର ଚେନା ଚପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ଲେଖକ କହିଥିଲେ? ନା କ'ଣ? ତାଙ୍କ ପୁଅର କି ନା ତାଙ୍କ ସ୍ତ୍ରୀର ନା ତାଙ୍କର ନା କାହାର? ତାଙ୍କ କୁକୁର ମୋତିର। ତାଙ୍କ କୁକୁର ମୋତିର ଅସୁବିଧା ହେବ, କାରଣ ସେ ଏଠି ବୁଲେ ବା ଖେଳେ। ତାପରେ ଲେଖକଙ୍କ କୁକୁର କେଉଁଠି ଖେଳେ? ନା କାଠ ଚିରା ହେଉଥିବା ସ୍ଥାନରେ, ମାନେ କାଠ ଯେଉଁଠି ଚିରା ହେଉଥିଲା ସେଇଠି ଖେଳେ। କାଠୁରିଆ ହାତକୁ ଲେଖକଙ୍କ କେତେ ଟଙ୍କା ବଢ଼େଇଲେ? କେତେ ଟଙ୍କା ବଢ଼େଇ ଦେଲେ? ହାତକୁ କେତେ ଟଙ୍କା ଦେଲେ? 4 ଟଙ୍କା ଦେଲେ। କାଠୁରିଆକୁ କେତେ ଫେରାଇବାକୁ କହିଲେ? ନା କାଠୁରିଆକୁ ଆଉ 4 ଅଣା ଫେରାଇବା ପାଇଁ ତାଙ୍କେ କହିଲେ। କାଠୁରିଆ କାହିଁକି ପଇସା ଫେରେଇ ପାରିଲା ନାହିଁ? କ'ଣ ପାଇଁ ଫେରେଇ ପାରିଲା ନାହିଁ ରେ? ନା ତା ପାଖରେ ଖୁଚୁରା ନଥିଲା। ତାପରେ କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ନା ନିଶା ଖାଇଥିଲା? ନାହିଁ। ଲେଖକ ତାକୁ ମାଡ଼ ଦେଲେ? ନାହିଁ। ଖାଇବାକୁ ଦେଲା ନାହିଁ? ନାହିଁ। କ'ଣ? ଲେଖକ ତାକୁ ଅବିଶ୍ୱାସୀ ବୋଲି କହିଲେ। ତାପରେ ଦେଖ, ସେଦିନ ବଜାର କାହିଁକି ବନ୍ଦ ଥିଲା ରେ? ନା ସେଦିନ ରବିବାର ଥିଲା ବୋଲି ବଜାର ବନ୍ଦ ଥିଲା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କ'ଣ ଉପଲବ୍ଧି କଲେ? କ'ଣ ଠିକ୍ କରିଛନ୍ତି ବୋଲି ଭାବିଲେ? ନା। ଲୋକଟା ମଡ଼ୁଆ ବୋଲି କହିଲେ? ନା। ମଦୁଆ ବୋଲି କହିଲେ? ନାଇଁ। ଲୋକଟା ରାଗି କହିଲେ? ନାଇଁ। କ'ଣ? ବଡ଼ ଭୁଲ ସେ କରିଛନ୍ତି। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ବ୍ୟବହାର କିପରି ଥିଲା? ନା କ'ଣ ଥିଲା? ବହୁତ ଭଲ ଥିଲା କି ନାଇଁ? ସମଦୁଃଖୀ ଥିଲେ, ମାନେ ଇଏ ଯେତିକି ଦୁଃଖ ସେ ସେତିକି? ନାଇଁ। ହିଂସା କରୁଥିଲେ? ନାଇଁ। କ'ଣ? ଆତ୍ମୀୟତା ଓ ଆନ୍ତରିକତା ଥିଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍। ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? କାହା ହାତରେ? ପୁଅ ହାତରେ? ନା। ଝିଅ ହାତରେ? ନା। ପଡ଼ୋଶୀ? ନା। କାହା ହାତରେ? ଚାକର ହାତରେ। ଚାକର ହାତରେ ପଠାଇଲେ। ତ ଆଜିର ଏ ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.